କ'ଣ ହେଉଛି କ'ଣ? ନମସ୍କାର, ମୁଁ ସୁସ୍ଥ ଆପଣ ଜାଣିଛି। ମୁଁ ଆପଣ ଆଜି ଦେଖାଉଥିଲି ଯେ ଭାତ ଡାଲମା ଆମ ଓଡ଼ିଆ ଘରେ ମାନେ ପ୍ରାୟତଃ ଏମିତି ତ ପ୍ରାୟ ସମୟରେ ଏଇ ଜିନିଷଟି ହୁଏ। ଭାତ ଟିକେ ଡାଲି ଟିକେ କି ଡାଲମା ଟିକେ ହେଇଗଲେ ତା ସାଙ୍ଗରେ ଖଟା କିମ୍ବା ଆମ୍ବ ଟିକେ ହେଇଗଲେ ଯେ ବୋଲି ସିଏ ଖାଇଦେବେ, ଶାନ୍ତିରେ ଖାଇଦେବେ। ତେଣୁ ଆଜି ମୁଁ ଆମ ଯେଉଁ ରୁମ୍ର ମୋ କହିବେଲେ ଭାଇ ଖାଉଥିଲେ, ମୁଁ ତାଙ୍କୁ ଦେଖୁଛି, ତାଙ୍କୁ ମଧ୍ୟ ଦେଖୁଛି। ଆପଣ ସବୁବେଳେ ଖାଆନ୍ତି ଭାତ ଡାଲମା? ଆମ ଓଡ଼ିଆ ଘରେ ପ୍ରସିଦ୍ଧ ନାହିଁ କି ଏଇଟା ଡାଲମା? ଟିକେ ଆଳୁ ଚଟଣୀ କିମ୍ବା ଆମ୍ବ ଖଟା କି ବଡ଼ଚୁରା ଶାଗ ଭଜା କି ଯାହା ହେଲେ ଭାତ ଡାଲମା ତା ଗୋଟେ ଏକଦମ ନିହାତି ଆବଶ୍ୟକ। ଶାନ୍ତିରେ ଆମେ ଖାଇଦିଏ ନାଇଁ କି? ଶାନ୍ତି ମାନେ ବହୁତ ଶାନ୍ତି, ଖାଇବା ପିଇବା ସୁବିଧା ଲକଡାଉନ ଯିବା ପରେ। ତେଣୁ ଲକଡାଉନ ପାଇଁ ଭାତ ଡାଲମା ହିଁ ଶାନ୍ତି ବେଷ୍ଟ। ଆଉ ଲକଡାଉନ ହେଉଛି ଖାଇ ପିଇକି ଆମେ ଘରେ ରହିବା ଆଉ।